ହଟିଲା ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଆଜିଠୁ ଦେଶରେ ଲାଗୁ ହେଲା ନୂଆ ନିୟମ। ଆଇପିସି ବଦଳରେ କାର୍ଯ୍ୟକାରୀ ହେଲା ଭାରତୀୟ ନ୍ୟାୟ ସଂହିତା, ଏଣିକି ସିଆର୍ପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଇନ ଲାଗୁ ହେଲା। ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଲାଇନ ଲାଗୁ ହୋଇଛି। ଆଜିଠୁ ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଭାରତୀୟ ପିଙ୍ଗଳ କୋଡ୍ ଆଇପିସି, ଫୌଜଦାରୀ ଦଣ୍ଡବିଧି ଆଇନ ବା ସିଆର୍ପିସି ଓ ଭାରତୀୟ ସାକ୍ଷ୍ୟ ଆଇନ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଇତିହାସ ପାଲଟି ଯାଇଛି। ଏହି ବଦଳରେ ତିନିଟି ଫୌଜଦାରୀ ଆଇନ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ ବିଏସ୍ଏ କାର୍ଯ୍ୟକାରୀ ହୋଇଛି। ଏ ନୂଆ ଆଇନରେ ଦଣ୍ଡବିଧାନ ଅପେକ୍ଷା ନ୍ୟାୟ ପ୍ରଦାନକୁ ପ୍ରାଥମିକତା ଦିଆଯାଇଛି। ସଂଶୋଧିତ ଧାରା ଓ ଦଣ୍ଡବିଧାନ ଅନୁସାରେ ଦୋଷୀକୁ ଦଣ୍ଡ ମିଳିବ, ନ୍ୟାୟ ପାଇବ ନିର୍ଦ୍ଦୋଷ। ନୂଆ ଆଇନ କାର୍ଯ୍ୟକାରିତା ନେଇ ପୋଲିସ ବାହିନୀ ସଜବାଜ ହୋଇଛି। ରାଜ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ନୂଆ ଆଇନ ବଳାତ୍କାର, କର୍ମକ୍ଷେତ୍ରରେ ଯୌନ ନିର୍ଯାତନା, ହତ୍ୟା, ଶିଶୁ ଓ ମହିଳା ଚାଲାଣ, ଆତଙ୍କବାଦ, ଭିଡ଼ ହିଂସା, ଏସିଡ୍ ଆକ୍ରମଣ ଭଳି ମାମଲାରେ ଦଣ୍ଡବିଧାନକୁ କଠୋର କରାଯାଇଛି। ଏସବୁ ମାମଲାରେ କେମିତି ସୁପରିଚାଳନା କରାଇହେବ ସେ ନେଇ ମାର୍ଗଦର୍ଶିକାରେ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଅଦାଲତରେ ଚାର୍ଜସିଟ୍ ଦାଖଲ, ଭିଡ଼ିଓ କନଫରେନ୍ସିଂ ଯୋଗେ ସାକ୍ଷ୍ୟ ଗ୍ରହଣ, ବୟାନ ରେକର୍ଡ, ନୋଟିସ୍ ପଠାଇବା, ସମନ ଜାରି କରିବା ପଦ୍ଧତି ସମ୍ପର୍କରେ ମଧ୍ୟ ସୂଚାଇ ଦିଆଯାଇଛି। ଏହିଭଳି 23ରୁ ଅଧିକ ମାର୍ଗଦର୍ଶିକ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ପଠାଯାଇଛି। କୌଣସି ମାମଲାର ପଞ୍ଜୀକରଣ ଠାରୁ ତଦନ୍ତ ପ୍ରକ୍ରିୟା ଯାଏଁ ସବୁଥିରେ ଏସବୁ ମାର୍ଗଦର୍ଶିକା ସହାୟକ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।